ଲୋକଙ୍କ କଥାକୁ ନୁହେଁ ବରଂ ନିଜ ସ୍ୱପ୍ନକୁ ଗମ୍ଭୀର ଭାବେ ନିଅନ୍ତୁ। ଖରାପ ସେମାନେ ନୁହନ୍ତି ଯେଉଁମାନେ ଆପଣଙ୍କୁ କହନ୍ତି ଯେ ଆପଣ ଆପଣଙ୍କ ସ୍ୱପ୍ନ ପୂରା କରିପାରିବେ ନାହିଁ। ଖରାପ ତ ଆପଣଙ୍କ ଚିନ୍ତାଧାରା ଯାହା ସେହି ଲୋକମାନଙ୍କ କଥାକୁ ସତ୍ୟ ମାନି ନିଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ତ୍ରିପାଠୀ ନେଇ ଆସିଛି ଏକ ଛୋଟିଆ କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଜଣେ ପିଲା ଯିଏ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ପ୍ରାୟ ସବୁ ବାପା ମାଆଙ୍କ ପରି ସେହି ପିଲାର ବାପା ମା ମଧ୍ୟ ଚିନ୍ତାରେ ରହୁଥିଲେ ଯେ ପୁଅ ପାଠରେ ଧ୍ୟାନ ଦେଉନାହିଁ, ଆଗକୁ ଯାଇ ଭବିଷ୍ୟତରେ ସେ କ'ଣ କରିବ। କିନ୍ତୁ ସେହି ପିଲାର ପାଠରେ ସିନା ଆଗ୍ରହ ନଥିଲା, ପେଣ୍ଟିଂ ଏବଂ ଚିତ୍ର ଅଙ୍କନରେ ତା'ର ଯଥେଷ୍ଟ ଆଗ୍ରହ ଥିଲା। ସିଏ ସବୁବେଳେ ତା'ର ପେଣ୍ଟିଂ ଟିଚର ପାଖକୁ ଯାଇ ତାଙ୍କଠାରୁ ପେଣ୍ଟିଂ ଶିଖୁଥିଲା। ଯଦି କିଛି ଭୁଲ ହୁଏ ତାଙ୍କୁ ପଚାରୁଥାଏ ଠିକ୍ କେମିତି କରିହେବ ଏବଂ ଇଣ୍ଟରନେଟରୁ ମଧ୍ୟ ଶିଖୁଥାଏ। ପିଲାଟି ନିରନ୍ତର ମନ ପ୍ରାଣ ଦେଇ ସେ ସର୍ବଦା ପେଣ୍ଟିଂ ବିଷୟରେ ହିଁ ଶିଖୁଥାଏ। କେମିତି ସେ ସୁନ୍ଦରରୁ ସୁନ୍ଦର ପେଣ୍ଟିଂ କରିବ। ଏମିତି ଦିନ ପରେ ଦିନ ବିତି ଚାଲିଲା। ନବମ ଶ୍ରେଣୀରୁ ସେ ଦଶମ ଶ୍ରେଣୀକୁ ଆସିଲା। ତା ସହ ତା'ର ପେଣ୍ଟିଂ କରିବାର କଳା ମଧ୍ୟ ଦିନକୁ ଦିନ ଉନ୍ନତ ହେବାକୁ ଲାଗିଲା। ଦିନେ ସେ ଏମିତି ଏକ ଅଜବ ସୁନ୍ଦର ପେଣ୍ଟିଂ କଲା, ଆଉ ତାକୁ ଦେଖି ତା ମନ ଖୁସିରେ ଭରିଗଲା। ଆଉ ସିଏ ଭାବିଲା, ଏହି ଚିତ୍ରକୁ ମୁଁ ପ୍ରଥମେ ପେଣ୍ଟିଂ ଟିଚରକୁ ଦେଖାଇବି ନାହିଁ। ପ୍ରଥମେ ମୁଁ ଏହାକୁ ନେଇ ସ୍କୁଲର ନୋଟିସ୍ ବୋର୍ଡ଼ରେ ଲଗାଇବି ଆଉ ଲୋକଙ୍କୁ ପଚାରିବି ଯେ ଏଥିରେ କ'ଣ ତ୍ରୁଟି ଅଛି। ତା ପରଦିନ ସକାଳୁ ସେ ସ୍କୁଲରେ ପହଞ୍ଚିଲା ଆଉ ନୋଟିସ୍ ବୋର୍ଡ଼ରେ ସେହି ପେଣ୍ଟିଂଟିକୁ ଲଗାଇଦେଲା ଆଉ ତଳେ ଲେଖିଦେଲା ଯେ ଯଦି ଆପଣମାନଙ୍କୁ ଏହି ପେଣ୍ଟିଂରେ କିଛି ତ୍ରୁଟି କମି ଦେଖାଯାଏ ତେବେ ଏଥିରେ ଗୋଟିଏ କ୍ରସ୍ ବା ଇଣ୍ଟୁ ଚିହ୍ନ ଲଗାଇ ଦିଅନ୍ତୁ। ସନ୍ଧ୍ୟାରେ ଯେତେବେଳେ ସ୍କୁଲ ଛୁଟି ହେଲା, ସେ ଭାବିଲା ଥରେ ନୋଟିସ୍ ବୋର୍ଡ଼ ପାଖକୁ ଯାଇ ଦେଖେ କେତେଜଣ ସେଥିମଧ୍ୟରୁ ତ୍ରୁଟି ଖୋଜି ବାହାର କରିପାରିଛନ୍ତି। କାରଣ ସେ ଭାବୁଥିଲା ସେଥିରେ କିଏ ତ୍ରୁଟି ବାହାର କରିନଥିବେ। ସେ ବହୁତ ସୁନ୍ଦର ପେଣ୍ଟିଂ କରିଛି। କିନ୍ତୁ ଯେତେବେଳେ ସେ ପେଣ୍ଟିଂ ପାଖରେ ପହଞ୍ଚିଲା, ନୋଟିସ୍ ବୋର୍ଡ଼ ପାଖରେ ପହଞ୍ଚିଲା ତ ତାକୁ କିଛି ମଧ୍ୟ ବୁଝା ପଡ଼ିଲା ନାହିଁ। କାରଣ ଲୋକମାନେ ତା ପେଣ୍ଟିଂରେ ତ୍ରୁଟି ବାହାର କରି ଚାରିଆଡ଼େ କ୍ରସ୍ ମାରି ପୁରା ଖରାପ କରିଦେଇଛନ୍ତି। ଏହା ଦେଖି ପିଲାଟି ଭିତରୁ ଭାଙ୍ଗି ପଡ଼ିଲା ଆଉ ଭାବିବାକୁ ଲାଗିଲା, ମୁଁ ଏତେ ଚେଷ୍ଟା କରି ଆଉ କଷ୍ଟ କରି ଏତେ ସୁନ୍ଦର ପେଣ୍ଟିଂଟେ କରିଥିଲି, ଲୋକମାନେ ଏଥିରେ ଏତେ ତ୍ରୁଟି ବାହାର କରିପାରିଲେ। ସେ ସିଧା ଘରେ ପହଞ୍ଚିଲା ମନ ଦୁଃଖରେ। କାହା ସହ କଥା ହେବାକୁ ମଧ୍ୟ ତା'ର କିଛି ଇଚ୍ଛା ନଥିଲା। ସେ ବାହାରିଗଲା ନିଜ ପେଣ୍ଟିଂ ଟିଚର ପାଖକୁ ଏବଂ ତାଙ୍କୁ ସବୁ କଥା କହିଲା ଯେ ଆଜି ଏମିତି ହେଲା ଏବଂ ପଚାରିଲା, କୁହନ୍ତୁ ମୁଁ କ'ଣ କରିବି। ସବୁ ଶୁଣି ତା ଟିଚର ତାକୁ କହିଲେ, ଆଜି ଆଉ ଗୋଟିଏ ଏକ ସୁନ୍ଦର ପେଣ୍ଟିଂ କର ଆଉ ତାକୁ ନେଇ ନୋଟିସ୍ ବୋର୍ଡ଼ରେ ଲଗାଇ ଦିଅ ଆଉ ତା ତଳେ ଲେଖ, ଏହି ପେଣ୍ଟିଂରେ ଯଦି କୌଣସି ତ୍ରୁଟି ଅଛି ଦୟାକରି ତାକୁ ଠିକ୍ କରିଦିଅନ୍ତୁ। ପିଲାଟି ସେମିତି ହିଁ କଲା। ଆଉ ଏକ ସୁନ୍ଦର ପେଣ୍ଟିଂ କରି ନୋଟିସ୍ ବୋର୍ଡ଼ରେ ଲଗାଇଲା ଆଉ ତା ତଳେ ଲେଖିଲା, ଯଦି ଏଥିରେ ଆପଣଙ୍କୁ କିଛି ତ୍ରୁଟି ଦେଖାଯାଏ ଦୟାକରି ଠିକ୍ କରିଦିଅନ୍ତୁ। ଯେତେବେଳେ ସ୍କୁଲ ଛୁଟି ହେଲା, ସେ ନୋଟିସ୍ ବୋର୍ଡ଼ ପାଖକୁ ପୁଣି ଗଲା। ସେ ପେଣ୍ଟିଂଟି ଯେମିତିକି ସେମିତି ଅଛି, ସେଥିରେ କିଏ କିଛି ମଧ୍ୟ କରିନାହିଁ। ସେ ପିଲାର ଶିକ୍ଷକ ତାକୁ ବୁଝାଇଲେ ଯେ ପୁଅ, ଏହା ଆମକୁ ଶିଖାଉଛି ଯେ ଦୁନିଆରେ ଭୁଲ ବାହାର କରିବା ଲୋକ ବହୁତ ମିଳିବେ। ତୁମ ଭିତରେ ଏହା କମି ଅଛି, ତାହା କମି ଅଛି କହି ପଛକୁ ଟାଣିବାକୁ ବହୁତ ଲୋକ ମିଳିବେ, କିନ୍ତୁ ତୁମ କମିକୁ ବା ଭୁଲକୁ ସୁଧାରିବା ପାଇଁ ଲୋକ ବହୁତ କମ୍ ମିଳିବେ। ତେଣୁ ଲୋକଙ୍କ କଥାକୁ ଯଦି ତୁମେ ହୃଦୟରେ ନେବ ତେବେ ଜୀବନରେ କିଛି କରିପାରିବ ନାହିଁ। ନିଜ ଉପରେ ବିଶ୍ୱାସ ରଖ, ନିଜ କାମ ଉପରେ ବିଶ୍ୱାସ ରଖ ଆଉ ଜୀବନରେ ଆଗକୁ ବଢ଼। ତେଣୁ ମୁଁ ଆପଣଙ୍କୁ ଆଗରୁ କହିଛି, ଖରାପ ସେମାନେ ନୁହନ୍ତି ଯେଉଁମାନେ ଆପଣଙ୍କୁ କହନ୍ତି ଯେ ଆପଣ ଆପଣଙ୍କ ସ୍ୱପ୍ନ ପୂରା କରିପାରିବେ ନାହିଁ। ଖରାପ ତ ଆପଣଙ୍କ ଚିନ୍ତାଧାରା ଯାହା ସେହି ଲୋକମାନଙ୍କ କଥାକୁ ସତ୍ୟ ମାନି ନିଏ। ଯିବା ପୂର୍ବରୁ ଗୋଟିଏ କଥା କହିବି,
ମା ବାପାଙ୍କ ଆଶୀର୍ବାଦ ସହିତ, ଭଗବାନଙ୍କ ଆଶୀର୍ବାଦ ସହିତ ଏବଂ ନିଜ ଆତ୍ମବିଶ୍ୱାସର ସହିତ କରିଯାଅ ଏମିତି କିଛି ଯେ ଏ ଦୁନିଆ ଚାହିଁବ କରିବାକୁ ତୁମ ପରି ଯେମିତି।